ଆଜି 4ଟା ବେଳକୁ ପ୍ରବଳ ଜୋରେ ବର୍ଷା ହେଲା। ତ ଝିଅ ଟ୍ୟୁସନ୍ ବାହାରିଥିଲା, ତ ଟ୍ୟୁସନ୍ ଯାଇପାରିଲା ନାହିଁ। ତ ଝିଅର କ'ଣ ଖାଇବାକୁ ଇଚ୍ଛା ହେଲା, ଚାଲନ୍ତୁ ଭିଡ଼ିଓରେ ଦେଖିବା। ମାନେ ଆସି ବର୍ଷା ଦେଖୁଛି ତ ତ ଝିଅ ସେଇ ସମୟରେ ଆସି କହୁଛି, "ମାମା, ଏ ବର୍ଷା ପାଗ, ଆଜି ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି।" ପଚାରିଲି, "କ'ଣ ଖାଇବ?" "ନା, ଆଜି ଟିକେ ପନିର ପକୋଡ଼ା ବନେଇ ଦିଅ ମୋ ପାଇଁ।" କହିଲି, "ଠିକ୍ ଅଛି।" ବେସନ ଆଉ ପନିର ନେଇଗଲି, ପନିର ପକୋଡ଼ା। ତ ଏଠି ପ୍ରଥମେ ମୁଁ ବେସନ ଢାଳିଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ କସ୍ତୁରୀ ମେଥି ପକାଇକି ତାପରେ ଧୀରେ ଧୀରେ ପାଣି ଦେଇ ମିକ୍ସ ଏକ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କଲି। ତେଲ ଗରମ ହେବା ଭିତରେ ମୁଁ ପିଆଜ, ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର କାଟିକି ରଖିଦେଲି। ବେସନ ଯେଉଁ ବେଟର୍ ରଖିଥିଲି, ତ ସେଥିରେ ମୁଁ ୟାକୁ ଆଡ଼୍ କଲି। ତ ଏପଟେ ପନିର ବି କାଟିକି ନେଇଗଲି। ଭଲ ଭାବରେ ଗୋଳେଇକି ଏବେ ପକୁଡ଼ି ଛାଣିବା ପାଇଁ ବେଟର୍ ପୁରା ରେଡ଼ି। ତେଲ ଗରମ ବି ହେଇସାରିଥିଲା। ଆପଣମାନଙ୍କ ଘରେ ବର୍ଷା ଦିନେ କେଉଁ ସ୍ନାକ୍ସ ସବୁଠାରୁ ଅଧିକ ବନେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଝିଅ ଏଠି ବାର ବାର ଆସି ପଚାରୁଛି, "ମାମା, ପକୁଡ଼ି ହେଲାଣି କି?" ତ ମୁଁ କହିଲି, "ଟିକେ ରହିଯା, କରୁଛି।" "ନା ନା ମାମା, ବଇ ପନିରଟା ଆଗ ପକାଅ।" ତ ମୁଁ ଏଠି ତା ପାଇଁ ପନିର ଆଗ ଟିକେ ପକାଉଛି, କାରଣ ଆଗ ମୁଁ ଟିକେ ପିଆଜ ପକୁଡ଼ି ବନେଇ ଦେଉଥିଲି। ତ ଏ ତାର ପନିର ପକାଇଲା ପରେ ସେ ଦେଖୁଛି ମୁଁ ପନିର ପକାଇଛି ନା ନାହିଁ। ସେଠୁ ଦେଖିଲା ପନିର ପକାଇଛି, ସେଠୁ ସେ ଗଲା ହାରି। ପକୁଡ଼ି ଛାଣି ସାରିବା ପରେ ଝିଅ ମୋତେ ଆସି କହୁଛି, "ମାମା, ମୋର ଟିକେ ଏଇଟା ବନେଇ ଦିଅ।" ମୁଁ କହିଲି, "ଏଇଟା କ'ଣ?" "ନା, ମୁଁ ପନିରରେ ପିଆଜ ଫିଆଜ ପକାଇ ଗୋଟେ ଚକଡ଼ି ଜିନିଷ ଟିକି ଟାଇପ୍ର ବନେଇଛି, ମୋର ଟିକେ ଏଇଟା ବେସନରେ ଛାଣିଦିଅ ମୋ ପାଇଁ।" ମୁଁ କହିଲି, "ଠିକ୍ ଅଛି।" ତ ଏପଟେ ତାର ଏଇଟା ଛାଣିବା ଭିତରେ ତ ଇଏ ବି ଆସି ସାରିଥିଲେ ଡ୍ୟୁଟିରୁ। ଏବେ ପକୁଡ଼ି ହେଇଗଲା ରେଡ଼ି। ଫ୍ରେଶ୍ ହେବା ଭିତରେ ମୁଁ ଗରମ ଗରମ ପକୁଡ଼ି ଆଣିଲି ହେରି। ଆମେ ଏଠି ସମସ୍ତେ ମିଶିକରି ଖାଇଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।